ଆଉ ଅପେକ୍ଷା କରିପାରିବିନି। ଅପେକ୍ଷାର ଫଳ ମିଠା, ମାତ୍ର ବେଶୀ ମିଠା ହେଲେ ପିମ୍ପୁଡ଼ି ଖାଇକି କଣା କରିଦେବେ। ନା ନାଇଁ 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 ନାଇଁ, ଯେମିତି ହଉ ଆଜି ଆଇ ଲଭ୍ ୟୁ କହିବି କହିବି କହିବି। हेलो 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 ଶୋଇଲେଣି? ଟେଲିପାଥି ତୁମର ମୋର ବୋଧେ ଠିକ୍ କାମ କରୁଛି। ନାଇଁ ଏବେ ଜଷ୍ଟ ମୁଁ ତୁମକୁ ଫୋନ୍ ଲଗାଉଥିଲି। ନାଇଁ ଏମିତି ଇଚ୍ଛା ହେଲା ଦୀପଦ କଥା ହେବାକୁ। ତ ଓ ମାଇ ଗଡ୍, ସତ କହୁଛନ୍ତି? ନାଇଁ ନାଇଁ ନାଇଁ, ମିଛ କହୁଛନ୍ତି। ଓହୋ, ସେଦିନ ଲାଟିନ୍ କଥା ମନେ ପଡ଼ିଗଲା କି? ଆଚ୍ଛା ତମେ କିଏ? ମୁଁ ଆପଣଙ୍କ ଜନ୍ମ ଜନ୍ମର ଦାସୀ କାଦମ୍ବିନୀ। ସାର୍, କୋ ଇଡିଏଟ୍ ନନ୍ସେନ୍ସ ମତେ ରାତି ଅଧରେ କଣ୍ଟିନ୍ୟୁଅସଲି ମିସ୍ କଲ୍ କରୁଛି। ବ୍ଲଡି ତାର ମା ଭଉଣୀ ନାହାନ୍ତି ବୋଧେ। আচ্ছা বাবা, এটা কাম দেব তো? তা ব্যাগরে পুরেই দেব, কিংবা তা লুগা কানিরে বাঁধি দেব। 5-10 মিনিট ভিতরে কাম দেব, যদি ন কাম দেলা মু তুম ঘরে লাইভ সর বাসন মাজিবি। এমিতি হাজার ঝিও পটাপটি করিছি। কি মু জানে আজ্ঞা টিচর তো, তেণু মতো টিকে ডর লাগুছি, কথাটা টিকে গুপ্ত রখিবে আপনার। ଆହୁରି 150 টাকା ଅଧିକ ପଡ଼ିବ। କାହିଁ ଜାଣିଛ, କଥାଟାକୁ ଗୁପ୍ତ ରଖିବାକୁ ପଡ଼ିବ। ଦିଅ। ବାବା, 200 টাকা ଆପଣଙ୍କ ଡେଉରିଆ, ଆଉ 150 টাକା ମୁଁ ଦେଲି, ଏ କଥାଟା କୁଆଡ଼େ ପ୍ରଘଟ କରିବେନି ହେଲା। କାମ ଦେବ ତ? ଏଇଟା କାମ ଦେବ ତ? 5 ମିନିଟ୍ ଭିତରେ କାମ ଦେବ। ଯା। ଗୁଡ୍ ମର୍ଣ୍ଣିଂ ସାର୍। କ'ଣ କରୁଛନ୍ତି ସାର୍? ଘରୁ ଲଡ଼ୁ ଆସିଥିଲେ ତ, ବସିକି ଖାଉଛି। ଆମ ପାଇଁ କିଛି ମିଳିବନି? ହଁ ସାର୍, ମୁଁ ନେଇକି ଯାଉଛି ଏବେ। ଓକେ, ମୁଁ ଅପେକ୍ଷା କରିଛି।
ଟେନସନ୍ ନିଅନ୍ତୁ। ସାର୍ ଆପଣ ସ୍କୁଲକୁ ଯିବାକୁ ରେଡ଼ି ହେଲେ ମୋତେ ଟିକେ କଲ୍ କରିଦେବେ। ଆଚ୍ଛା ହଉ।